ଘରେ ଥିବା ସାମଗ୍ରୀରେ ମ୍ୟାଙ୍ଗୋ ଫ୍ଲେଭରର ବହୁତ ଗୋଟେ ଜୁସି ୟମି କେକ୍ ବନେଇବା। ୱିଥାଉଟ୍ ଓଭେନରେ ମୁଁ ଏହାକୁ ବନେଇବି। ନମସ୍କାର ସାଙ୍ଗମାନେ, ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି କେକ୍ ବନେଇବାକୁ ମୁଁ ଗୋଟିଏ ମ୍ୟାଙ୍ଗୋ ନେଇଛି। ମ୍ୟାଙ୍ଗୋର ଚୋପାକୁ ଭଲ ଭାବରେ ଛଡ଼େଇ ତାକୁ ଗ୍ରାଇଣ୍ଡର ମାଧ୍ୟମରେ ତା'ର ରସକୁ ଭଲ ଭାବରେ ବାହାର କରି ନେଇଛି। ରସ ବାହାରିଗଲା ପରେ ତାକୁ ଛଣା ଦ୍ୱାରା ଭଲ ଭାବରେ ଛାଣି ନେଇଛି। ଧ୍ୟାନ ଦେବେ ଯେପରି କୌଣସି ଗୋଟା ତା ଭିତରେ ନ ରୁହେ। ଦେଖନ୍ତୁ, ଏଠି ମୋର ମ୍ୟାଙ୍ଗୋ ଜୁସ୍ ରେଡ଼ି ହେଇଯାଇଛି। 1 କପ୍ ମ୍ୟାଙ୍ଗୋ ଜୁସ୍ ମୁଁ ଏଠି ରେଡ଼ି କରି ନେଇଛି। ବଟର୍ ପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ soda ନେଇଛି। 1 ଟେବୁଲ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ହାଫ୍ କପ୍ ସୁଗର ପାଉଡ଼ର ନେଇଛି। 1/4 କପ୍ ମିଲ୍କ ପାଉଡ଼ର ନେଇଛି। ଗୋଟେ ପିଞ୍ଚ ସଲ୍ଟ ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଅନ୍ୟ ଏକ ପାତ୍ରରେ ବନେଇକି ରଖିଥିବା ମ୍ୟାଙ୍ଗୋ ପ୍ୟୁରି 1 କପ୍ ନେଇଛି। ହାଫ୍ କପ୍ ଦହି ଆଡ଼୍ କରିଛି। 1/4 କପ୍ ଅଏଲ୍ ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। 3 ଡ୍ରପ୍ ମ୍ୟାଙ୍ଗୋ ଏସେନ୍ସ ମୁଁ ଏଠି ଆଡ଼୍ କରିଛି। ବନେଇକି ରଖିଥିବା ପାଉଡ଼ରକୁ ମୁଁ ଏଇ ବଟରରେ ଧୀରେ ଧୀରେ ଆଡ଼୍ କରୁଛି। ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେପରି କିଛି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଏଠି ମୋର ବଟର୍ ପୁରା ରେଡ଼ି ହେଇଯାଇଛି। ଏଇ ବଟର୍କୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମୋଟା କଡ଼େଇ ନେଇଛି। କିଛି ମାତ୍ରାରେ ଲୁଣ ନେଇଛି। ସେଇ ଲୁଣକୁ କଡ଼େଇ ଉପରେ ପକାଇ ଭଲ ଭାବରେ ହିଟ୍ କରିନେବା। କଡ଼େଇ ହିଟ୍ ହେବା ଭିତରେ ମୁଁ ଏଠି ଗୋଟେ କେକ୍ ପ୍ୟାନ୍ ନେଉଛି। ତାହିଁରେ କିଛି ମାତ୍ରାରେ ତେଲ ଆଡ଼୍ କରୁଛି। ତେଲକୁ ଭଲ ଭାବରେ କେକ୍ ପ୍ୟାନ୍ରେ ମୁଁ ଲଗେଇ ନେଉଛି। ତେଲକୁ ଭଲ ଭାବରେ ଲଗେଇ ନେଲି। ବନେଇକି ରଖିଥିବା ବଟର୍କୁ ଏଠି ମୁଁ ଆଡ଼୍ କରୁଛି ଏଇ କେକ୍ ପ୍ୟାନ୍ରେ। ଦେଖନ୍ତୁ, ସବୁ ବଟର୍ ମୁଁ ଏଠି ନେଇଗଲି। କେକ୍ ଡେକୋରେଟ୍ ପାଇଁ ମୁଁ ଏଠି କିଛି ପିସ୍ତା, କାଜୁ ନେଇଛି, ବାଦାମ ନେଇଛି, ଚେରି କୋଳି ନେଇଛି। ୟାକୁ ଭଲ ଭାବରେ ଛୋଟ ପିସ୍ରେ କାଟି ନେଉଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ କେକ୍ରେ ମୁଁ ଭଲ ଭାବରେ ସଜେଇ ନେଉଛି। କେକ୍ ବଟର୍ ଏଠି ମୋର ରେଡ଼ି ହେଇଯାଇଛି। ଲୁଣ ପକାଇଥିବା କଡ଼େଇରେ ୟାକୁ ମୁଁ ରଖି ନେଉଛି। କଭର୍ କରିକି ୟାକୁ 50 ମିନିଟ୍ ଛାଡ଼ିଦେବା ସିମ୍ରେ। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ମୋ କେକ୍। କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ୟାକୁ ଥଣ୍ଡା ହେବା ପାଇଁ ଆମେ 20 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋ କେକ୍ ପୁରା ଥଣ୍ଡା ହେଇଯାଇଛି। ଗୋଟେ ସ୍ପାଟୁଲା ସାହାଯ୍ୟରେ ୟାକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ବାହାରୁଛି। କେତେ ବଢ଼ିଆ ବେକ୍ ହେଇଛି କେକ୍ଟି। କେକ୍କୁ ଗୋଟିଏ ପ୍ଲେଟ୍ ଉପରେ ଦେଇକି ତାକୁ ଲେଉଟେଇ ନେବା। ଦେଖନ୍ତୁ, ଏଠି ଓଲଟେଇ ନେଲି କେକ୍କୁ ମୁଁ। ହାଲକା ହାଲକା ଟ୍ୟାପ୍ କରି ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରିଛି କେକ୍ଟି ଆମର। ଦେଖନ୍ତୁ, କେତେ ଭଲ ଭାବରେ ବେକ୍ ହେଇଛି କେକ୍ଟି ଆମର। ଚାରି ସାଇଡ଼୍ରୁ ବି ବହୁତ ଭଲ ବେକ୍ ହେଇଛି। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି କେକ୍ଟି ଆମର। ବ୍ୟୁଟିଫୁଲ୍ ଦେଖାଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଏଠି କହି ରଖୁଛି, ଯେତେବେଳେ ଆପଣ କେକ୍ ବେକ୍ କରିବେ, ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ପ୍ଲେଟ୍କୁ କାଢ଼ିବେନି, ନହେଲେ କେକ୍ଟି ଫୁଲିବନି ଆମର। ଏବେ ଦେଖନ୍ତୁ, ମୁଁ ଏଠି କେକ୍ଟିକୁ କଟ୍ କରୁଛି। କେତେ ପରଫେକ୍ଟଲି ଏଠି ମୋର କେକ୍ଟି କଟ୍ ହେଇଯାଉଛି। କାଟିଲାରୁ ହିଁ ଜାଣିପାରୁଥିବେ ଏଠି କେତେ ସଫ୍ଟ ହେଇଛି କେକ୍ଟି ଆମର। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଏ କେକ୍କୁ ବନାନ୍ତୁ। କେମିତି ବନିଲା ମୋ ସହିତ ସେୟାର କରିବେ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ମୋତେ ପଚାରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ରହିଲି, ଜୟ ଜଗନ୍ନାଥ, ବାଏ।